ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଖୁବ୍ ଶୀଘ୍ର ଓ ତ୍ରିପୁଲ ଏସ୍ଏସ୍ସିର କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତ କ୍ଲାସ୍କୁ ରିଭିଜନ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କରୁଛନ୍ତି। ଆପଣ ଯେକୌଣସି ଏକ୍ଜାମ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଶ୍ଚିନ୍ ଦେଖିବେ ନା କାହିଁକି, ଓଡ଼ିଆ ଗ୍ରାମାରରେ ଆରବ ଶବ୍ଦ, ବୈଦେଶିକ ଶବ୍ଦ, ଦେଶଜ ଶବ୍ଦ, ତତ୍ସମ, ତଦ୍ଭବ ଆଜିର କୋଶ୍ଚିନ୍ ଆସିଥାଏ। ତତ୍ସମ, ତଦ୍ଭବ, ଦେଶଜ କହିଦେବାଟା ସହଜ, କିନ୍ତୁ ଦେଶଜ ଭିତରୁ କେଉଁଟା ଆରବ ଶବ୍ଦ, କେଉଁଟା ତୁର୍କୀ ଶବ୍ଦ, କେଉଁଟା ପର୍ତ୍ତୁଗୀଜ ଶବ୍ଦ, କେଉଁଟା ପାର୍ସୀ ଶବ୍ଦ, ଏସବୁ ଖୋଜିବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ଆଜିର କ୍ଲାସ୍ରେ ଆମେ ସୁନ୍ଦର ଟ୍ରିକ୍, ଏକ ଷ୍ଟୋରି ମାଧ୍ୟମରେ କେମିତି ଗୋଟିଏ ମିନିଟ୍ରେ ତୁର୍କୀ ଶବ୍ଦ, ଆଉ ଏକ ମିନିଟ୍ରେ ପାର୍ସୀ ଶବ୍ଦ, ପ୍ରତ୍ୟେକ ମିନିଟ୍ରେ କେମିତି ମନେ ରଖିପାରିବା, ସେଥି ବାବଦରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ। ପ୍ରଥମରୁ ବିଲକୁଲ ଲାଇକ୍ କରିବା ପାଇଁ ମୁଁ କହୁ ନାହିଁ। ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଆରବ ଶବ୍ଦ ବିଷୟରେ ପଢ଼ିବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟୋରିଟିଏ ପଢ଼ୁଛି, ଆପଣ ଟିକେ ମନ ଦେଇ ମୋ ସାଙ୍ଗରେ ପଢ଼ିବେ ଏବଂ ଶୁଣିବେ। ତହସିଲଦାର, ଅମିନ, ସାହେବ ଓ ଜମିଦାରଙ୍କୁ ଘୋଡ଼ା ସବାରିରେ ଧରି ସହର ଇଲାକା ଛାଡ଼ି ଆରବ ଦେଶ ଭ୍ରମଣରେ ବାହାରିଲେ। ଗପଟି କ'ଣ କହୁଛି? ତହସିଲଦାର ତାଙ୍କ ସାଙ୍ଗରେ କାହାକୁ କାହାକୁ ନେଲେ? ତାଙ୍କର ଯେଉଁମାନେ ସବୁ ଷ୍ଟାଫ୍ ଥିବେ, କେଉଁମାନେ ନା ଅମିନ, ସାହେବ, ଜମିଦାରମାନଙ୍କୁ ଘୋଡ଼ା ସବାରିରେ ଭରି ସହର ଇଲାକା ଛାଡ଼ି ଆରବ ଦେଶ ଭ୍ରମଣରେ ବାହାରିଲେ। ସେମାନେ ସହରରେ ରହୁଥିଲେ, ସହର ଇଲାକା ଛାଡ଼ି ଦେଇକି ଆରବ ଦେଶ ବୁଲିବା ପାଇଁ ବାହାରିଗଲେ। ଯେତେବେଳେ ବୁଲିବା ପାଇଁ ବାହାରିଲେ, ସାଙ୍ଗରେ କ'ଣ ନେବେ ନା ସାବୁନ, ଆଇନା ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସିନ୍ଦୁକରେ ଭରି ମୌସୁମୀ ହାୱାର ଖରାପ ପ୍ରଭାବକୁ ଖାତିର ନକରି ମାଡ଼ି ଚାଲିଲେ। ତାମାନେ ସାଙ୍ଗରେ କ'ଣ କ'ଣ ନେଲେ ନା ସାବୁନ, ଆଇନା ଏସବୁକୁ ସିନ୍ଦୁକରେ ଭରିକି ମୌସୁମୀ ହାୱାର ଖରାପ ପ୍ରଭାବ, ସେତେବେଳେ ଯେଉଁ ମୌସୁମୀ ହାୱାର ଖରାପ ପ୍ରଭାବ ଥିଲା, ତାକୁ ସେ ଖାତିର ନକରି ମାଡ଼ି ଚାଲିଲେ। ତହସିଲଦାର, ଅମିନ, ସାହେବ, ଜମିଦାରଙ୍କୁ ଘୋଡ଼ା ସବାରରେ ନେଇକି ଆରବ ଦେଶ ବାହାରିଲେ, ସହର ଇଲାକା ଛାଡ଼ି ଦେଇକି। ସାଥିରେ ସାବୁନ, ଆଇନା ଏସବୁକୁ ସିନ୍ଦୁକରେ ଭର୍ତ୍ତି କରିକି ମୌସୁମୀର ଖରାପ ହାୱାକୁ ଖାତିର ନକରି ମାଡ଼ି ଚାଲିଲେ। ଅଚାନକ ମାମଲା ବିଗିଡ଼ିଗଲା। ହଁ, କ'ଣ ହେଲା ନା ଫୌଜର କିଛି ଯବାନ ସେମାନଙ୍କୁ ଜେଲ୍ ଫେରନ୍ତା କଏଦୀ ଭାବି ତଲାସ କରି ମୁସ୍କିଲରେ ପକାଇଦେଲେ। ଫୌଜର କିଛି ଯବାନମାନେ ଏମାନଙ୍କୁ ଭାବିଲେ କି ଏମାନେ ହେଉଛନ୍ତି ଜେଲ୍ ଫେରନ୍ତା କଏଦୀ, ତେଣୁ ଏମାନଙ୍କୁ ମୁସ୍କିଲ ବା ଅଡ଼ୁଆରେ ପକାଇଦେଲେ। ନାରାଜ ତହସିଲଦାର ସେମାନଙ୍କର ଏପରି ହଇରାଣ କରିବାକୁ ସହଜରେ ହଜମ କରିପାରିଲେ ନାହିଁ। ତହସିଲଦାର ଜଣେ କେତେ ବଡ଼ ଅଫିସର, ତେଣୁ ତାଙ୍କୁ ସାଧାରଣ କଏଦୀମାନେ, ସରି, ଯେଉଁ ଫୌଜ ଲୋକମାନେ ହଇରାଣ କରିବାଟା ସେ ସହଜରେ ହଜମ କରିପାରିଲେ ନାହିଁ। ସେଥିପାଇଁ ସେ ଅଦାଲତରେ ଗୋଟେ ଏତଲା ଦେଲେ। ମାମଲା ଧୀରେ ଧୀରେ ଜଟିଳ ହେବାରୁ ଯବାନମାନେ ଆଗୁଆ ଜାମିନ ପାଇଁ ଆବେଦନ କଲେ। କାହିଁକି ନା ଯବାନମାନେ ଏମାନଙ୍କୁ ଜେଲ୍ ଫେରନ୍ତା କଏଦୀ ଭାବିକି ମୁସ୍କିଲରେ ପକାଇଦେଲେ। ତହସିଲଦାର ନାରାଜ ହେଲେ, ନା ରାଜି ହେଲେ ନାହିଁ। ସେ ଏହାକୁ ସହଜରେ ହଜମ କରିପାରିଲେ ନାହିଁ। ସେ ଗୋଟେ ଏତଲା ଦେଲେ। ଯେତେବେଳେ ତହସିଲଦାର ଏତଲା ଦେଲେ, ସାଧାରଣ ଲୋକ ଏବଂ ତହସିଲଦାର ଭିତରେ ବହୁତ ତଫାତ ଅଛି। ତେଣୁ କ'ଣ ହେଲା ନା ମାମଲାଟା ଜଟିଳ ହୋଇଗଲା ଏବଂ ଯବାନମାନେ ରକ୍ଷା ପାଇବା ପାଇଁ ଆଗୁଆ ଜାମିନ ଆବେଦନ କଲେ। ଯବାନଙ୍କ ମର୍ଜି ନାମଞ୍ଜୁର ହେବାରୁ ସେମାନେ ଅକଲ କରି ଦୋକାନରୁ ସରବତ ଆଣି ଦୁଇ ହାକିମକୁ ପିଏଇ ମାମଲାକୁ ଖତମ କଲେ। ତ ତହସିଲଦାର ଭଳିଆ ଅଫିସର ଆପ୍ଲାଏ ଏତଲା ଦେଇଛନ୍ତି, ସହଜରେ ତ ସମାଧାନ ହେବନି ନା। ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କଲେ ନା ଦୋକାନରୁ ଅକଲ କରିକି ସରବତ ଆଣିକି ହାକିମକୁ ପିଏଇ ଦେଇକି ସମାଧାନ କରି ଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଯାହା ସବୁ ଅଣ୍ଡରଲାଇନ୍ ହେଇଛି। ତହସିଲଦାର, ଅମିନ, ସାହେବ, ଜମିଦାର, ସବାରି, ଇଲାକା ଏସବୁ ହେଉଛି ଆରବ ଶବ୍ଦ। ସାବୁନ, ଆଇନା, ସିନ୍ଦୁକ, ମୌସୁମୀ, ହାୱା, ଖାତିର ଏସବୁ ମଧ୍ୟ ହେଉଛି ଆରବ ଶବ୍ଦ। ଅଚାନକ, ମାମଲା, ଫୌଜ, ଯବାନ, କଏଦୀ, ତଲାସ, ମୁସ୍କିଲ ଏଗୁଡ଼ିକ ବି ଆରବ ଶବ୍ଦ। ହଇରାଣ, ହଜମ, ଅଦାଲତ, ଏତଲା, ମାମଲା, ଜାମିନ ଏସବୁ ବି ହେଉଛି ଆରବ ଶବ୍ଦ। ଯବାନ, ମର୍ଜି, ଅକଲ, ଦୋକାନ, ସରବତ, ହାକିମ, ଖତମ ଏସବୁ ହେଉଛି ମଧ୍ୟ ଆରବ ଶବ୍ଦ। ବର୍ତ୍ତମାନ ଆମେ ପାର୍ସୀ ଶବ୍ଦକୁ ଯିବା। ପାର୍ସୀର ଷ୍ଟୋରି କ'ଣ କହୁଛି? ଜଣେ ପାର୍ସୀର ସୌଦାଗର ଅଙ୍ଗୁର ତରକାରୀ ଖାଇବାକୁ ଭାରି ଭଲ ପାଉଥିଲେ। ସେଥିପାଇଁ ସେ ଅଙ୍ଗୁର ବଗିଚା ତିଆରି କଲେ। ବଗିଚାର ରକ୍ଷଣାବେକ୍ଷଣ ପାଇଁ ସେ ଚପରାସି, ଗୁମାସ୍ତା, ପେସ୍କାର ଓ ପିଆଦ ଦରକାର କଲେ। ଏକ ନିର୍ଦ୍ଦିଷ୍ଟ ତାରିଖରେ ଦରଖାସ୍ତ ପାଇଁ ଆବେଦନ ପାଇଁ ଖବର ଦିଆଗଲା। ସେ କହୁଛି, ପାର୍ସୀର ଜଣେ ସୌଦାଗର ବା ବଣିକ ଥିଲେ, ଯେ କି ଅଙ୍ଗୁର ତରକାରୀ ଖାଇବାକୁ ଭାରି ଭଲ ପାଉଥିଲେ। ସେଥିପାଇଁ ଅଙ୍ଗୁର ବଗିଚାଟି ତିଆରି କଲେ। ଯେତେବେଳେ ତରକାରୀ ଖାଇବେ ସବୁବେଳେ ପାଇଁ ଭଲ ପାଉଛନ୍ତି, ବଗିଚାରେ ଦରକାର। ବଗିଚାର ରକ୍ଷଣାବେକ୍ଷଣ ପାଇଁ ସେ ଚପରାସି, ଗୁମାସ୍ତା, ପେସ୍କାରା, ପିଆଦା ଏମାନଙ୍କୁ ଦରକାର କଲେ, ମାନେ ଆବଶ୍ୟକ କଲେ। ଏକ ନିର୍ଦ୍ଦିଷ୍ଟ ତାରିଖରେ ଦରଖାସ୍ତ ଆବେଦନ ପାଇଁ ଖବର ଦିଆଗଲା, ଖବର ଦିଆଗଲା। ଦରଜି ଡକାଇ ସମସ୍ତଙ୍କ ପାଇଁ କୁର୍ତ୍ତା ଓ କାମିଜ ତିଆରି କରାଗଲା। ବେମାର ନ ହେବା ପାଇଁ ମାଲିକଙ୍କ ହୁକୁମରେ ପାଇଖାନା ତିଆରି କରାଗଲା। ଦରଜିକୁ ଡାକିଲେ, ସମସ୍ତଙ୍କ ପାଇଁ କୁର୍ତ୍ତା ଆଉ କାମିଜ ତିଆରି ହେବ, ସବୁ ଜଗିବେ ନା। ବେମାର ନ ହେବା ପାଇଁ ପାଇଖାନା ତିଆରି କରାଗଲା। ରୋଜଗାର ବଢ଼ିବାରୁ ହଜାର ହଜାର ଖଜଣା ଦେବାକୁ ପଡ଼ିଲା। ରୋଜଗାର ବଢ଼ିଲା, ଖଜଣା ମଧ୍ୟ ଦେବାକୁ ପଡ଼ିଲା। ମସିହା ପରେ ମସିହା ଗଡ଼ି ଚାଲିଲା, ରାଜାଙ୍କର ଦୌଲତ କମି ଚାଲିଲା। ଯେହେତୁ ଏକାଧିକ ଖଜଣା ଦେବାକୁ ପଡ଼ିଲା, ରାଜାଙ୍କର ଧନ ସମ୍ପତ୍ତି କମିଗଲା। କରଜ ବଢ଼ିବାରୁ କିସ୍ତି ପରିଶୋଧ କରିବା ପାଇଁ ଶେଷରେ ଚଷମା କଲମ ମଧ୍ୟ ନିଲାମ ହୋଇଗଲା। ଅତ୍ୟଧିକ କରଜ ହୋଇଗଲା, ତାକୁ ଶୁଝିବା ପାଇଁ ଚଷମା କଲମ ମଧ୍ୟ ନିଲାମ ହୋଇଗଲା। ଗରିବ ସୌଦାଗର ରୁମାଲରେ ମୁହଁ ପୋଛିଲେ ଓ ଜାହାଜରେ ଦୂର ଦେଶକୁ ଚାଲିଗଲେ। ତାଙ୍କର କିଛି ପତ୍ତା ମିଳିଲା ନାହିଁ। ଷ୍ଟୋରିଟି ବହୁତ ଭଲ ଭାବରେ ଅଛି, ମନେ ରଖିପାରିବେ। ଜଣେ ସୌଦାଗର ଅଙ୍ଗୁର ତରକାରୀ ଖାଇବା ପାଇଁ ଭଲ ପାଉଥିଲେ। ସେଥିପାଇଁ ସେ ଏକ ଅଙ୍ଗୁର ବଗିଚା ତିଆରି କଲେ। ବଗିଚାର ରକ୍ଷଣାବେକ୍ଷଣ ପାଇଁ ଗୁମାସ୍ତା, ପେସ୍କାରା, ପିଆଦା ଏମାନଙ୍କୁ ଦରକାର କଲେ ଏବଂ ଏହିସବୁ ପୋଷ୍ଟରେ ଆସିବା ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖରେ ଦରଖାସ୍ତ ଆବେଦନ ପାଇଁ କୁହାଗଲା ଏବଂ ସମସ୍ତଙ୍କ ପାଇଁ ଦରଜି ଡକାଇକି କୁର୍ତ୍ତା ଆଉ କାମିଜ ତିଆରି କଲେ। ରୋଗ ନ ହେବା ପାଇଁ ପାଇଖାନା ମଧ୍ୟ ତିଆରି କଲେ। ବେମାର ନ ହେବା ପାଇଁ ପାଇଖାନା ତିଆରି କଲେ। ରୋଜଗାର ବଢ଼ିବାରୁ ହଜାର ହଜାର ଟଙ୍କା ଖଜଣା ଦେବାକୁ ପଡ଼ିଲା। ମସିହା ପରେ ମସିହା ଗଡ଼ି ଚାଲିଲା, ରାଜାଙ୍କର ଦୌଲତ କମି ଚାଲିଲା। କରଜ ଶୁଝିବାରୁ କିସ୍ତି ପରିଶୋଧ କରିବା ପାଇଁ ଶେଷରେ ଚଷମା ଆଉ କଲମ ମଧ୍ୟ ନିଲାମ ହୋଇଗଲା। ଗରିବ ସୌଦାଗର ରୁମାଲରେ ମୁହଁ ପୋଛିଲେ, ଜାହାଜରେ ଦୂର ଦେଶକୁ ଚାଲିଗଲେ। ତାଙ୍କର କିଛି ବି ପତ୍ତା ମିଳିଲା ନାହିଁ। ବର୍ତ୍ତମାନ ଯିବା ତୁର୍କୀ ଶବ୍ଦକୁ। ତୁର୍କୀମାନେ ନିଜକୁ ବାହାଦୁର ଓ ଚାଲାକ ଭାବୁଥିଲେ। ତୁର୍କୀମାନେ ନିଜକୁ ବାହାଦୁରୀ ଆଉ ଚାଲାକ ଭାବୁଥିଲେ। ଚକମକି ଗାଲିଚା ବିଛେଇ ବେଗମକୁ ସ୍ୱାଗତ କରି ହତ୍ୟା କରିବାକୁ ଯୋଜନା କରୁଥିଲେ। ଚକମକି ଗାଲିଚା ବିଛେଇଲେ, ଯେଉଁ ଚାଲାକପଣ ପାଇଁ ସେ ବେଗମକୁ ସ୍ୱାଗତ କରିବେ ଏବଂ ହତ୍ୟା କରିବାକୁ ଯୋଜନା କରୁଥିଲେ। ସେଥିପାଇଁ ଚାକୁ, ତୋପ, ବାରୁଦ, ବନ୍ଧୁକ ଆଦିକୁ ବୁକୁଚାରେ ବାନ୍ଧି ଏକ କୁଲି ହାତରେ ପଠେଇଲେ। ହତ୍ୟା କରିବେ ନା, ଚାକୁ, ତୋପ, ବାରୁଦ, ବନ୍ଧୁକକୁ ବୁକୁଚାରେ ବାନ୍ଧିକି କୁଲି ହାତରେ ପଠେଇଲେ। ସାଧାରଣ କୁର୍ତ୍ତା ପିନ୍ଧା ଦରୋଗା ସାହେବ ସୁରାଗ ପାଇ କୁଲିର ବୁକୁଚାକୁ ଏକ କଇଁଚିରେ କାଟି ସତ୍ୟ ଜାଣିଲେ। ସାଧାରଣ କୁର୍ତ୍ତା ପିନ୍ଧି, ମାନେ ସାଧାରଣ କୁର୍ତ୍ତା ପିନ୍ଧିଥିବା ଏକ ଦରୋଗା ସାହେବ, ଦରୋଗା ମାନେ ଯେଉଁ ପୋଲିସ ସାହେବ, ସୁରାଗ ପାଇଲା କୁଲିର ଚାବୁକକୁ, ସରି, କୁଲିର ବୁକୁଚାକୁ କଇଁଚିରେ କାଟିକି ସତ୍ୟତା ଜାଣିଲା ଏବଂ କୁଲିକୁ ଧରି ବେଗମଙ୍କ ଜୀବନ ରକ୍ଷା କଲା। ବହୁତ ସର୍ଟ ଷ୍ଟୋରିଟିଏ, ଯେଉଁଟା ସବୁ ଗାର ମାର ଅଣ୍ଡରଲାଇନ୍ ପଡ଼ିଛି, ଆପଣ ଜାଣିପାରିବେ ଯେଉଁ ଗାର ପକାଯାଇଛି। ତୁର୍କୀମାନେ ନିଜକୁ ବାହାଦୁର ଆଉ ଚାଲାକ ଭାବୁଥିଲେ। ବାହାଦୁର ହେଲା ତୁର୍କୀ ଶବ୍ଦ। ଚକମକି ଗାଲିଚା ବିଛାଇ ବେଗମକୁ ସ୍ୱାଗତ କରି ହତ୍ୟା କରି ଯୋଜନା କରୁଥିଲେ। ଚକମକି, ଗାଲିଚା, ବେଗମ ଏସବୁ ତୁର୍କୀ ଶବ୍ଦ। ସେଥିପାଇଁ ଚାକୁ, ତୋପ, ବନ୍ଧୁକ, ବାରୁଦ ବୁକୁଚାରେ ବାନ୍ଧିଲେ। ବୁକୁଚା ଏସବୁ ହେଉଛି ଆମର କ'ଣ? ତୁର୍କୀ ଶବ୍ଦ। ସାଧାରଣ କୁର୍ତ୍ତା ପିନ୍ଧା ଦରୋଗା, କୁର୍ତ୍ତା ଆଉ ଦରୋଗା ସୁରାଗ ପାଇଲେ, କଇଁଚିରେ କାଟିଲେ, ବେଗମକୁ ରକ୍ଷା କଲେ। ଏସବୁ ହେଉଛି କ'ଣ? ତୁର୍କୀ ଶବ୍ଦ। ପରବର୍ତ୍ତୀ ଯିବା ପର୍ତ୍ତୁଗୀଜ ଶବ୍ଦ। ଦେଖନ୍ତୁ, ଫିରିଙ୍ଗିମାନଙ୍କ ପୂର୍ବରୁ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ଗସ୍ତରେ ଆସିଥିଲେ। ଫିରିଙ୍ଗି ମାନେ ଇଂରେଜ। ଇଂରେଜମାନେ ଆସିବା ପୂର୍ବରୁ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ଆସିଥିଲେ। ଚାବି ଲଗା ଇସ୍ପାତ ଆଲମାରିରେ ବୋତାମ, ଫିତା ଲୁଗା ଓ ଇସ୍ତ୍ରୀ ଦିଆ କାମିଜ ଆଣିଥିଲେ। ସେମାନେ ଯେତେବେଳେ ଆସିଲେ ଭାରତକୁ, ଚାବି ଲାଗିଥିବା ଇସ୍ପାତ ଆଲମାରି, ଇସ୍ପାତ ଆଲମାରିରେ ବୋତାମ, ଫିତା ଲୁଗା, ଇସ୍ତ୍ରୀ ଦିଆ କାମିଜ ଏସବୁ ଆଣିଥିଲେ। ଭାରତକୁ କାଜୁ, ଆତ, ପପେୟା, କୋବି, ଆଚାର ଓ କଫି ଆଣିବାରେ ସେମାନେ ପ୍ରଥମ ଥିଲେ। ଏସବୁ ଆଣିବାରେ ସେ ପ୍ରଥମ ଥିଲେ। ଧର୍ମ ପ୍ରଚାର ପାଇଁ ସେମାନେ ଗିର୍ଜାରେ ପାଦ୍ରୀମାନଙ୍କୁ ନିଯୁକ୍ତି କରିଥିଲେ। ସେତେବେଳେ ତାଙ୍କର କେହି ପ୍ରତିନିଧି ନଥିବାରୁ ପିସ୍ତଲ କିମ୍ବା ବୋମାର ଆବଶ୍ୟକ ନଥିଲା। କେହି ତ ଝଗଡ଼ା କରିବା ପାଇଁ ନାହାନ୍ତି, ଆଉ ପିସ୍ତଲ ବୋମା କ'ଣ ପାଇଁ ଆବଶ୍ୟକ ପଡ଼ିବ? ବାସନ ହିସାବରେ ସେମାନେ ବାଲ୍ଟି ଆଉ ଗାଙ୍ଗୁଲା ବ୍ୟବହାର କରୁଥିଲେ। ପିଇବା ପାଣିକୁ ବୋତଲରେ ରଖୁଥିଲେ। ଅବସର ସମୟରେ ବେହେଲା ବାଦ୍ୟ ବଜାଉଥିଲେ। ଦେଖନ୍ତୁ, ଫିରିଙ୍ଗି ହେଉଛନ୍ତି ପର୍ତ୍ତୁଗୀଜ ଶବ୍ଦ। ଗ୍ରସ୍ତରେ ଆସିଲେ ପର୍ତ୍ତୁଗୀଜ ଶବ୍ଦ। ଚାବି, ଇସ୍ପାତ ଆଲମାରିରେ ବୋତାମ, ଫିତା ଲୁଗା, ଇସ୍ତ୍ରୀ ଦିଆ କାମିଜ ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଭାରତକୁ କାଜୁ, ଆତ, ପପେୟା, କୋବି, ଆଚାର, କଫି ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଗିର୍ଜାରେ ପାଦ୍ରୀ ଏସବୁ ପର୍ତ୍ତୁଗୀଜ ଶବ୍ଦ। ପିସ୍ତଲ, ବୋମାର ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ବାସନ, ବାଲ୍ତି, ଗାଙ୍ଗୁଲା, ବେହେଲା ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଆଶା କରୁଛି ଷ୍ଟୋରି ସହିତ ଆପଣଙ୍କର ମନେ ରଖିବା ବହୁତ ସହଜ ହୋଇଥିବ। ଷ୍ଟୋରିଟିକୁ ଆପଣ ଯେଭଳି ଭାବେ ମନେ ରଖିବେ, ୱାର୍ଡ଼ ଗୁଡ଼ା ବହୁତ ଭଲରେ ମନେ ରହିଯିବ ଏବଂ ଦେଖିବେ MCQ question ହେଲେ ଆପଣ ସହଜରେ ଆଇଡେଣ୍ଟିଫାଇ କରିଦେବେ କେଉଁଟା କେଉଁ ଦେଶର ଶବ୍ଦ। ଧନ୍ୟବାଦ।